19 ବର୍ଷରୁ କମ୍ ବିଶ୍ୱକପ୍ରେ ଭାରତୀୟ ଦଳ ଦମଦାର ପ୍ରଦର୍ଶନ। ପ୍ରଥମ ସେମିଫାଇନାଲରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚରେ ଦକ୍ଷିଣ ଆଫ୍ରିକାକୁ ହରାଇ ଫାଇନାଲରେ ପ୍ରବେଶ କରିଛି ଭାରତୀୟ ଦଳ। ଅଧିନାୟକ ଉଦୟ ଶରଣଙ୍କ ଅଧିନାୟକତ୍ୱ ଇନିଂସ ଓ ସଚିନ ଦାସଙ୍କ ଦମଦାର ଅର୍ଦ୍ଧଶତକ ବଳରେ 19 ବର୍ଷରୁ କମ୍ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାକୁ 2 ୱିକେଟରେ ପରାସ୍ତ କରିଛି। ଏଥିସହ ଭାରତ କ୍ରମାଗତ ପଞ୍ଚମ ଥର ଫାଇନାଲରେ ପ୍ରବେଶ କରିଥିବା ବେଳେ ମୋଟ ନବମ ଥର ଫାଇନାଲ ମୁକାବିଲା ଖେଳିବାକୁ ଯାଉଛି। ବେନୁନିରେ ଖେଳାଯାଇଥିବା ମୁକାବିଲାରେ ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ଲୁହାନ ପ୍ରିଟୋରିଆସଙ୍କ 76 ରନ୍ ଓ ରିଚାର୍ଡଙ୍କ 64 ରନ୍ ବଳରେ 7 ୱିକେଟ୍ ହରାଇ 244 ରନ୍ ଲଢୁଆ ସ୍କୋର କରିଥିଲା। ଜବାବରେ ସଚିନ ଦାସଙ୍କ ଚମତ୍କାର 96 ରନ୍ ଓ ଅଧିନାୟକ ଉଦୟ ଶରଣଙ୍କ ଲଢୁଆ 81 ରନ୍ ବଳରେ ଭାରତ 48 ଓଭର 5 ବଲ୍ରେ 8 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ପାକିସ୍ତାନ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ଦ୍ୱିତୀୟ ସେମିଫାଇନାଲ ବିଜେତାକୁ ଭାରତ ଫାଇନାଲରେ ଭେଟିବ। ଏହା ପୂର୍ବରୁ ଭାରତ 2020-2022 ବିଶ୍ୱକପ୍ରେ ଫାଇନାଲରେ ପ୍ରବେଶ କରିଥିଲା। 19 ବର୍ଷରୁ କମ୍ ବିଶ୍ୱକପ୍ରେ ଭାରତ 5 ଥର ଚମ୍ପିଆନ ରହିଥିବା ବେଳେ ଦଳ 6 ଥର ଟାଇଟଲ ଜିତିବାଠୁ ଆଉ ଗୋଟିଏ ପାଦ ଦୂରରେ ରହିଛି। ରିପୋର୍ଟ ଦିନଲିପି ଲାଇଭ। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।